ହାଏ, ମୁଁ ରିକୁନ୍ସ ମାମା। ଆଜିର ଗୋଟିଏ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଏଇ ଯେଉଁ ସୁନ୍ଦର ଚିଲାଟି ଦେଖିଲେ, ଏଇଟା ମାଣ୍ଡିଆରେ ତିଆରି ହେଇଛି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ସୁଜି ନେଇଛି। ତାଠାରୁ ଅଳ୍ପ କମ୍, ସୁଜି ଠାରୁ ଅଧା ମୁଁ ଏଠି ମାଣ୍ଡିଆ ନେଇଛି। ଏଠି ମୁଁ ସୁଜି ଆଉ ମାଣ୍ଡିଆକୁ ଭଲକି ମିଶାଇ ଦେଉଛି। ମୁଁ ଏଠି ମାଣ୍ଡିଆ ଚୁନା ବ୍ୟବହାର କରିଛି। ଚେଷ୍ଟା କରନ୍ତୁ ମାଣ୍ଡିଆ ଚୁନା ହିଁ ବ୍ୟବହାର କରିବେ। ତାପରେ ମୁଁ ଅଧା ଗିନା, ଏଠି ଯେଉଁ ଗିନାରେ ମୁଁ ମାଣ୍ଡିଆ ଆଉ ସୁଜି ନେଇଥିଲି, ସେଇ ଗିନାରେ ମୁଁ ଫ୍ରେଶ୍ ଦହି ନେଇଯାଇଛି ଅଧା ଗିନା। ତାପରେ ମୁଁ ସେଥିରେ ପାଣି ଦେଇକି ମାନେ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରୁଛି, ଯେଉଁଟା ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ତ ସେଇ ହିସାବରେ ମୁଁ ଏଠି ପାଣି ଦେଇକି ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିଦେଇଛି। ତା ଦେହରେ ମୁଁ ଲୁଣ ଆଉ ଖାଇବା ସୋଡ଼ା ଦେଇକି ତାକୁ ଭଲକି ଗୋଳେଇ ଦେଇଛି। ତାପରେ ମୁଁ ତାକୁ ଅଧଘଣ୍ଟେ ରେଷ୍ଟରେ ମୁଁ ହେଲେ ବର୍ତ୍ତମାନ ରଖିଦେବି। ଏଥିରେ ମୁଁ କେବଳ ରଖିଛି, ପକେଇଛି ପିଆଜ। ଆପଣ ଚାହିଁଲେ ବିଭିନ୍ନ ପରିବା ପକାଇ ପାରିବେ, ଗାଜର ହଉ, କ୍ୟାପ୍ସିକମ୍ ହଉ, ବିନ୍ସ ହଉ, ପତ୍ରକୋବି ହଉ, ଫୁଲକୋବି ହଉ। କିନ୍ତୁ ଏଥିରେ ଖାଲି ପିଆଜ ଦେଇକି କଲେ ଟିକେ ଭଲ ଟେଷ୍ଟ ଲାଗେ। ତ ମୁଁ ଏଠି ପୁରା ଦୁଇଟା ପିଆଜ, ବଡ଼ ବଡ଼ ପିଆଜ କାଟିକି ପକେଇଛି। ତା ଦେହରେ ମୁଁ ଅଦା ଟିକେ ଛେଚିକି ପକେଇଛି, ନର୍ମାଲ୍ ଅଦା। ତାପରେ ମୁଁ ଏଠି ଚିଲି ଫ୍ଲେକ୍ସ, ଯେଉଁଟା ରାଗ ଲଙ୍କା ଗୁଣ୍ଡ ଟିକେ ପକେଇଛି। ଆଉ ତାପରେ ମୁଁ ଧନିଆ ପତ୍ର କାଟିକି ଏଠି ପକେଇଛି। ଧନିଆ ପତ୍ର ନେଇ ଆପଣ ଭୃସଙ୍ଗ ପତ୍ର ବି ୟୁଜ୍ କରିପାରିବେ। ତାପରେ ମୁଁ ଏଥିରେ ଜିରା ଆଉ ସୋରିଷର ଗୋଟେ ଛୁଙ୍କ ଦେଇଛି ଟିକେ ଟେଷ୍ଟ ହେବା ପାଇଁକି। ଦେଖନ୍ତୁ, ବ୍ୟାଟରଟି ଯଦି ଏହି ସମୟରେ ଆପଣଙ୍କୁ ମୋଟା ଲାଗିବ, ଆପଣ ଟିକେ ପାଣି ବି ଦେଇପାରିବେ। ପାଣି ଦେବେ ଯଦି ଠିକ୍ ଅଛି, ପାଣି ନ ଦେଇକି ତାପରେ କ'ଣ କରିବେ, ତାୱାକୁ ଭଲକି ଗରମ କରି ତାପରେ ଟିକେ ଆଞ୍ଚ କମେଇ ଦେବେ। ତେଲ ଦେଇକି ସେ ମାଣ୍ଡିଆ ପିଠାକୁ ଏମିତି ଆରାମସେ ଦେଇଦେବେ। ଯେହେତୁ ଏଥିରେ ପିଆଜ ପଡ଼ିଛି, ଏଇଟା ପୁରା ଗୋଲ ସେପ୍ ଟିକେ ହେବନି, ଟିକେ ସେପ୍ ତା'ର ମାନେ ଅବାଗିଆ ହେବ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ବଡ଼ି ପାଇଁ ବି ବହୁତ ହେଲ୍ଦି। ମାଣ୍ଡିଆ ତ ଏବେ ସବୁଥିରେ ୟୁଜ୍ କରିବା ପାଇଁ ଡକ୍ଟରମାନେ ସଜେଷ୍ଟ କରିଛନ୍ତି। ତ ମୁଁ ସେଥିପାଇଁ ଚେଷ୍ଟା କରେ ମାଣ୍ଡିଆରେ କିଛି ନୂଆ ନୂଆ ରେସିପି ଆଣିବାକୁ। ତ ଦେଖନ୍ତୁ, ମାଣ୍ଡିଆକୁ ମୁଁ ଏଠି ପକାଇ ଦେଇଛି। ଏଠି ଆରାମସେ ଦେଖନ୍ତୁ, କେମିତି ଛୋଟ ଛୋଟ ହୋଲ୍ ହେଇଛି, ଯେହେତୁ ଏଥିରେ ସୋଡ଼ା ପଡ଼ିଥିଲା। ଆଉ ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଛି, ଆଗ ପଛ ପୁରା ଜାଲିଦାର ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆପଣ ଯଦି ଏଥିରେ ଦହି ପଡ଼ିଛି, କୌଣସି ଚଟଣି କି କେଉଁଥିରେ ଖାଇପାରିବେନି। ଯଦି ଆପଣଙ୍କର ଇଚ୍ଛା ଅଛି, ଆପଣ ଆକୁ ଟମାଟୋ ସସ୍ କି ଯେକୌଣସି ମାયોନିଜ୍ ଯଦି ଇଚ୍ଛା ଅଛି ଖାଇପାରିବେ, ନହେଲେ ଆପଣ ସେମିତି ତ ଖାଲିରେ ଆରାମସେ ଖାଇପାରିବେ। ତ ଆଜି ରେସିପିଟା ଆପଣ କେମିତି ଲାଗିଲା, ଟ୍ରାଏ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।